ହେଉଛି ଭାରତୀୟ ଗବେଷଣା ମହାକାଶ ଗବେଷଣା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା ପ୍ରେରିତ ତୃତୀୟ ଚନ୍ଦ୍ର ଅନୁସନ୍ଧାନକାରୀ ପ୍ରୋଜେକ୍ଟ। ଏହା ଭାରତ ତଥା ଆମ ବିଶ୍ୱ ପାଇଁ ବହୁତ ଗୌରବର କଥା। ଏହା ଆମ ଭାରତ ତରଫରୁ 14 ଜୁଲାଇ 2023 ତାରିଖ ଦିନ ପ୍ରେରିତ କରାଯାଇଥିଲା। ଏଥିରେ ଆମର ଇସ୍ରୋରୁ ଅନେକ ବୈଜ୍ଞାନିକମାନଙ୍କର ଅବଦାନ ରହିଛି। ଏଥିରେ ରୋଭର ଏବଂ ଲ୍ୟାଣ୍ଡର ମଧ୍ୟ ଲାଗିଛି। ଥ୍ରୀର ଉତ୍ପାଦକ ଇସ୍ରୋ ହୋଇଥିବା ବେଳେ ଏଥିରେ ବ୍ୟବହୃତ ହୋଇଥିବା ରକେଟ୍ର ନାମ LVM-3 ଓ LVM-3 M4 ଓ ଏହାର ଉତ୍କ୍ଷେପଣ ହୋଇଥିବା ସ୍ଥାନ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ର ହୋଇଥିବା ବେଳେ ଏହାର ଉତ୍କ୍ଷେପଣ ତାରିଖ 14 ଜୁଲାଇ 2023 ଏବଂ ଏହାର ଅବତରଣ ତାରିଖ 23 ଅଗଷ୍ଟ 2023। Central Tool Room and Training Centre 17,000ରୁ ଉର୍ଦ୍ଧ୍ୱ ଉପକରଣ ପ୍ରଦାନ କରିଥିଲା, ଯାହାର ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ମୁଦ୍ରା ଥିଲା। ଏହି ଅଭିଯାନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼ର ପୂର୍ବତନ ଛାତ୍ର ତଥା ଯୁବ ବୈଜ୍ଞାନିକ ଶ୍ରୀ ଅଟଳ କୃଷ୍ଣ ଖଟୁଆ ଏହି ମିଶନରେ ସାମିଲ ହୋଇ କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ମିଶନର ଲକ୍ଷ୍ୟ ହେଉଛି ଧୀର ଧୀର ଚନ୍ଦ୍ରପୃଷ୍ଠରେ ଧୀର ଏବଂ ସୁରକ୍ଷିତ ଅବତରଣ ପ୍ରଦର୍ଶନ କରିବା, ଚନ୍ଦ୍ରରେ ରୋବୋଟ ଚଳାଇବାରେ ପ୍ରଦର୍ଶନ କରିବା ଏବଂ ବିଜ୍ଞାନ ସମ୍ମତ ବୈଜ୍ଞାନିକ ପ୍ରଦର୍ଶନ କରିବା।